ସମୟ ବଦଳିବା ସହ ଧୀରେ ଧୀରେ ଲୋକମାନଙ୍କ ଚିନ୍ତାଧାରାରେ ମଧ୍ୟ ପରିବର୍ତ୍ତନ ହେଉଛି। ଲୋକମାନେ ଏବେ ନିଜ ପର୍ସନାଲ ଲାଇଫ ବା ବ୍ୟକ୍ତିଗତ ଜୀବନ ବିଷୟରେ ବାହାରେ ସେୟାର କରିବାକୁ ଆଉ ଲାଜ କରୁନାହାନ୍ତି। ଖାସ କରି ଶାରୀରିକ ସମ୍ପର୍କ ବିଷୟରେ ଏବେ ଲୋକମାନେ ଖୋଲାଖୋଲି କଥାବାର୍ତ୍ତା କରୁଥିବାର ଦେଖିବାକୁ ମିଳୁଛି। ଇଣ୍ଡିଆ ଟୁଡେ ଦ୍ୱାରା କରାଯାଇଥିବା ସେକ୍ସ ସର୍ଭେରେ ଏକ ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଛି। ସର୍ଭେ ଅନୁଯାୟୀ 2003 ମସିହା ତୁଳନାରେ ଲୋକମାନେ ବର୍ତ୍ତମାନ ନିଜ ପ୍ରଥମ ଶାରୀରିକ ସମ୍ପର୍କ ବିଷୟରେ ଅଧିକ ଖୋଲାଖୋଲି ଭାବେ କଥା ହେଉଛନ୍ତି। 2003 ମସିହାରେ 18-26 ବର୍ଷ ବୟସରେ ମାତ୍ର 8% ଲୋକ ପ୍ରଥମ ଥର ପାଇଁ ଶାରୀରିକ ସମ୍ପର୍କ ସ୍ଥାପନ କରିଥିବା ବେଳେ 18 ବର୍ଷ ପୂର୍ବରୁ ମାତ୍ର 6% ଯୁବପିଢ଼ି ଏହାର ଅନୁଭବ କରିଥିବା ଜଣାପଡ଼ିଥିଲା। ସେହିପରି 27-40 ବର୍ଷ ବୟସରେ 46% ଲୋକ ପ୍ରଥମେ ସମ୍ଭୋଗ କରିଥିବା ସର୍ଭେରୁ ଜଣାପଡ଼ିଥିଲା। ଅନ୍ୟପଟେ ଅଧିକାଂଶ ଲୋକ ଏ ବିଷୟରେ ନିଜ ମତାମତ ଦେବାକୁ ମଧ୍ୟ ଉଚିତ ମନେ କରିନଥିଲେ। ତେବେ 2013 ମସିହାରେ ଏହି ଅଙ୍କରେ କେତେକ ପରିବର୍ତ୍ତନ ହୋଇଥିବା ଦେଖିବାକୁ ମିଳିଛି। 2003ରେ 18-26 ବର୍ଷ ବୟସ ମଧ୍ୟରେ 13% ଲୋକ ପ୍ରଥମ ଥର ପାଇଁ ଶାରୀରିକ ସମ୍ପର୍କ ସ୍ଥାପନ କରିଥିଲେ। ସେହିପରି 11% ଲୋକ 18 ବର୍ଷ ପୂର୍ବରୁ ପ୍ରଥମ ଶାରୀରିକ ସମ୍ପର୍କ ବନାଇଥିବା ସ୍ୱୀକାର କରିଥିଲେ। ତେବେ ବର୍ତ୍ତମାନ ଏହି ହାରରେ ବହୁତ ଅଧିକ ବୃଦ୍ଧି ଘଟିବାରେ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ।